ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କାହିଁକି ବିବାହ କରିନଥିଲେ? ଏହା ପଛରେ କ'ଣ କାରଣ ସବୁ ରହିଛି ଚାଲନ୍ତୁ ଜାଣିବା। ଯେତେବେଳେ ବି ପ୍ରେମର ଉପମା ଦିଆଯାଏ ତ ରାଧାକୃଷ୍ଣଙ୍କ ପ୍ରେମର ନାମ ସବୁଠାରୁ ଉପରେ ନିଆଯାଇଥାଏ। ରାଧାକୃଷ୍ଣଙ୍କ ପ୍ରେମକୁ ଜୀବାତ୍ମା ଓ ପରମାତ୍ମାର ମିଳନ ବୋଲି କୁହାଯାଏ। ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଅମର କାହାଣୀ ଅଟେ। ଫ୍ରେଣ୍ଡସ୍, ଯେତେବେଳେ ବି ଆମେ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଶୁଣିଥାନ୍ତି ଆମ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ କି ରାଧାକୃଷ୍ଣଙ୍କ ବିବାହ କାହିଁକି ହୋଇନାହିଁ ବୋଲି। ଏହି ବିଷୟରେ ବିଭିନ୍ନ ବ୍ୟାଖ୍ୟା କରାଯାଇଛି। ଶ୍ରୀକୃଷ୍ଣଙ୍କ ଜନ୍ମ ଦେବକୀଙ୍କ କୋଳରେ ହୋଇଥିଲା, କିନ୍ତୁ ସେ କିଛି ଦିନ ପର୍ଯ୍ୟନ୍ତ ଗୋକୁଳରେ ଯଶୋଦାଙ୍କ ପୁତ୍ର ରୂପେ ରହିଥିଲେ। ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଓ ବିବାହକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଏହା ମଧ୍ୟରେ ଗୋଟିଏ ମତ ହେଉଛି ରାଧା ଶ୍ରୀକୃଷ୍ଣଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ, କାରଣ ତାଙ୍କୁ ଏହା ଲାଗୁଥିଲା କି ସେ ରାଜମହଲରେ ରହିବା ପାଇଁ ଉପଯୁକ୍ତ ନୁହଁ, କାରଣ ସେ ଗଉଡ଼ୁଣୀ ଥିଲେ। କିନ୍ତୁ ଶ୍ରୀକୃଷ୍ଣ ରାଜକୁମାରୀଙ୍କୁ ବିବାହ କରନ୍ତୁ ଏହା ଚାହୁଁଥିଲେ ରାଧା। ଶ୍ରୀକୃଷ୍ଣ ରାଧାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ରାଧା ନିଜ ନିଷ୍ପତ୍ତିରେ ଦୃଢ଼ ଥିଲେ। ଆଉ କେତେକ ମତ ଅନୁସାରେ ରାଧା ଅନେକ ଥର ଶ୍ରୀକୃଷ୍ଣଙ୍କୁ ଏହା ପଚାରିଥିଲେ କି ସେ କାହିଁକି ତାଙ୍କୁ ବିବାହ କରିବାକୁ ଚାହୁଁନାହାନ୍ତି ବୋଲି। ଭଗବାନ ଶ୍ରୀକୃଷ୍ଣ କହିଲେ କି କେହି ନିଜ ଆତ୍ମା ସହ କିପରି ବିବାହ କରିପାରେ। ଭଗବାନ ଶ୍ରୀକୃଷ୍ଣ ଏହା କହୁଥିଲେ କୃଷ୍ଣ ଆଉ ରାଧାଙ୍କ ଅସ୍ତିତ୍ୱ ଗୋଟିଏ, ରାଧାକୃଷ୍ଣ ଅଲଗା ନୁହଁ ଏକ ବୋଲି। ରାଧା ଏହା ଜାଣିଗଲେ କି କୃଷ୍ଣ ଭଗବାନ ଅଟନ୍ତି, ଆଉ ସେ ଶ୍ରୀକୃଷ୍ଣଙ୍କ ପ୍ରତି ଗୋଟିଏ ଭକ୍ତଙ୍କ ଭଳି ଶ୍ରଦ୍ଧାମୟୀ ଥିଲେ। ସେ ନିଜ ଭକ୍ତିରେ ହଜିଯାଇଥିଲେ, ଯାହାକୁ ଲୋକ କେତେଥର ଭୌତିକ ପ୍ରେମ ବୋଲି ଭାବି ନିଅନ୍ତି। କିଛି ଲୋକ ଏହାକୁ ଅଲଗା ଭାବରେ ବ୍ୟାଖ୍ୟା କରନ୍ତି କି ସାମାଜିକ ନିୟମ ରାଧାକୃଷ୍ଣଙ୍କ ପ୍ରେମ କାହାଣୀରେ ଖଳନାୟକର ଭୂମିକା ନିଭେଇଥିଲା। ରାଧା ଓ କୃଷ୍ଣଙ୍କ ସାମାଜିକ ପୃଷ୍ଠଭୂମି ତାଙ୍କ ବିବାହକୁ ଅନୁମତି ଦେଉନଥିଲା। ଫ୍ରେଣ୍ଡସ୍, ପୁରାଣରେ ରାଧାକୃଷ୍ଣଙ୍କ ବିବାହକୁ ନେଇ ଏହିଭଳି ଅନେକ ପ୍ରକାର ବ୍ୟାଖ୍ୟା କରାଯାଇଛି।